ଆଜ୍ଞା ନମସ୍କାର। ମୁଁ ଶଙ୍କଡ଼ା ପଞ୍ଚାୟତ କାଶୀପୁର ବ୍ଲକ ଜିଲ୍ଲା ରାୟଗଡ଼ା। ଆମେ ହେଉଛୁ ଗୋଟେ ଚାଷୀ ଲୋକ। ସେଥିପାଇଁ ମୋ ପଛରେ ଥିବା ବିଲ ବହୁତ ପଡ଼ିଆ ଅଛି। ସେଠି ଧାନ ଏବେ ଲଗାଉଛୁ। ଧାନ ସରିଲା ପରେ ଆଉ ଦ୍ୱିତୀୟ ଫସଲ ହେବା ପାଇଁ ଆଉ ଆମକୁ ସରକାର କିଛିଟା ଯୋଗାଇ ଦେଲେ ଆମେ ଡାଲି କି ସୂର୍ଯ୍ୟମୁଖୀ କି କୌଣସି ଜିନିଷ ବି ହେଉ ଯୋଗାଇ ଦେଲେ ଆଉ ଦ୍ୱିତୀୟ ଫସଲ କରିଥାନ୍ତୁ। ଆଉ ବାହାରକୁ ନ ଯାଇକି ଦାଦନ ଖଟିବାକୁ ନ ଯାଇକି ଗାଁରେ ରହିକି ସେ ଫସଲଟାକୁ କରିଥାନ୍ତୁ। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି ଏଥିପାଇଁ ଯେ ଦ୍ୱିତୀୟ ଥର କାମ କରିବାକୁ କେଉଁ ବିହନ ଆମକୁ ମିଳୁନାହିଁ ବୋଲିକି ଆମେ ବାହାରେ ଦାଦନ ଖଟିବାକୁ ଯାଉଛୁ। ଦାଦନ ଖଟିବାର କାରଣ କ'ଣ? ସେଥିପାଇଁ ମୁଁ ସରକାରକୁ ଜଣାଉଛି। ଦ୍ୱିତୀୟ ଥର ଫସଲ କରିବାକୁ ଆମକୁ ଡାଲି ହେଉ, ମୁଗ ହେଉ, ବିରି ହେଉ, ସୂର୍ଯ୍ୟମୁଖୀ ହେଉ, ସେଟା ଆମକୁ ସରକାର ଠିକ୍ ସମୟରେ ପଠାଇଲେ ଆମେ କିଛିଟା କରିଥାନ୍ତୁ। ଆମେ ଖାଇଥାନ୍ତୁ ଆଉ ପଇସା ପାଇଁ ପଇସା କରିଥାନ୍ତୁ। ଆଉ ଦାଦନ ଯିବାକୁ ପଡ଼ିନଥାନ୍ତା। ଏଥିପାଇଁ ମୁଁ ଅନୁରୋଧ କରୁଛି ସରକାରକୁ ଏକ ପଦକ୍ଷେପ ନେଲେ ଭଲ ହେଇଥାନ୍ତା।